ହେ ମୋ ପରମେଶ୍ୱର ଯୀଶୁ, ତୁମେ ହେଉଛ ଦାଉଦଙ୍କ ବଂଶଜାତ ସିଂହ। ତୁମ ତୁଲ୍ୟ କେହି ନାହାନ୍ତି ପରମେଶ୍ୱର। ତୁମେ ଭୟଙ୍କର ଈଶ୍ୱର ଅଟ, ତଥାପି ତୁମେ ପ୍ରେମର ଦୟାଳୁ ଈଶ୍ୱର ଅଟ। ତୁମେ ଦୟାରେ ବିଗଳିତ ହେବା ଈଶ୍ୱର। ସେବା ତୁମର ଜୀବନର ପ୍ରଥମ ପାହାଚ ଥିଲା ପ୍ରଭୁ। ସେବା ତୁମେ କରୁଥିଲ ପରମେଶ୍ୱର। ସେହି ଗୁଣ ଆମମାନଙ୍କୁ ଦିଅ, ସେହି ପ୍ରେମ ଆମମାନଙ୍କ ହୃଦୟରେ ସ୍ଥାପନା କର ହେ ଈଶ୍ୱର। ସେହି ମହାନ ପରମେଶ୍ୱର ଆମମାନଙ୍କ ସହିତ ବାସ କରିବା ପାଇଁ ଆମମାନଙ୍କ ସହିତ ରହି ଆସୁଛନ୍ତି। ସେ ଜୀବିତ ଥିବାରୁ ଆମମାନଙ୍କୁ ସେ ଆଜି ବି ପ୍ରେମ କରନ୍ତି, ଆମମାନଙ୍କ ସହିତ ରୁହନ୍ତି। ସେଥିପାଇଁ ସେ ଈଶ୍ୱର ଆମମାନଙ୍କୁ ଏକ ହୃଦୟ ଦେଇଅଛନ୍ତି, ଯେଉଁ ହୃଦୟରେ ପରମେଶ୍ୱରଙ୍କୁ ଆମେ ନିତ୍ୟ ଦେଖିବା, ଯେଉଁ ହୃଦୟରେ ପବିତ୍ର ଆମେ କରିବା, ଯେ ହୃଦୟକୁ ଆମେ ନୀତି ପରମେଶ୍ୱରଙ୍କୁ ଦର୍ଶନ କରିବା ପାଇଁ ପରମେଶ୍ୱରଙ୍କ ନିମନ୍ତେ ଆମେ ସାଇତି ରଖିବା। ପରମେଶ୍ୱର ଆମ୍ଭମାନଙ୍କୁ ଆଜି କହିବା ପାଇଁ ଚାହାନ୍ତି, ସେ କେତେ ମହାନ, କେତେ ପ୍ରେମିକ, ଆଉ କେତେ ଭୟଙ୍କର। ତାଙ୍କ ତୁଲ୍ୟ ଜଗତରେ କେହି ନାହିଁ। ଏତେ ପ୍ରେମରେ ମନୁଷ୍ୟକୁ ସେ ଗଢ଼ିଲେ ନିଜ ହସ୍ତରେ। ତାଙ୍କ ପରି ମହା ପ୍ରେମିକ ଈଶ୍ୱର କେହି ନାହାନ୍ତି। ତାଙ୍କ ପରି ଦୟାରେ ବିଗଳିତ ଈଶ୍ୱର କେହି ନାହାନ୍ତି। ତାଙ୍କ ନିକଟରେ ସମସ୍ତ ଭଲ ଗୁଣ ଥିଲା, ଆଉ ସେ ଭଲ ଗୁଣ ପରମେଶ୍ୱରମାନଙ୍କୁ ଆଜି ଦେଇଅଛନ୍ତି। ଯଦି ଆମେ ଯୀଶୁଙ୍କର ଫଲୋର ବା ଯୀଶୁଙ୍କର ଫ୍ୟାନ୍ସ ଆମେ ଯୀଶୁଙ୍କର ଲୋକ, ତାହେଲେ ବି ଆମ ମଧ୍ୟରେ ଈଶ୍ୱରଙ୍କର କିଛି ଗୁଣ ରହିବା ଦରକାର, ଯେଉଁ ଗୁଣ ପରମେଶ୍ୱରମାନଙ୍କୁ ଦାନ କରିଯାଇଅଛନ୍ତି। ଆମେ ଯେବେ ପ୍ରଭୁଙ୍କୁ ଗ୍ରହଣ କରିଛୁ, ସେଇଦିନୁ ଆମର ହୃଦୟ ମଧ୍ୟରେ କିଛି ପରିବର୍ତ୍ତନ ହୋଇଯାଇଛି। ଆମ ହୃଦୟ ମଧ୍ୟରେ ଆମେ କିଛି ଭଲ ମନ୍ଦ ବିଷୟ ଆମେ ଜ୍ଞାତ ହୋଇପାରିଛୁ। ଯଦି ଆମେ ଚିନ୍ତା କରିବା, ସେହି ପରମେଶ୍ୱର ଆମ୍ଭମାନଙ୍କୁ ଜୀବନ ଦେଇ ରଖିଛନ୍ତି। ଏହାର କାରଣ ସେହି ପ୍ରଭୁ ଦିନେ ଆସିବି କୋଟି କୋଟି ଦୂତମାନଙ୍କ ସହିତ ଆମ୍ଭମାନଙ୍କୁ ନେବା ପାଇଁ। ଯଦି ଆମେ ସେହି ସମୟରେ ପଛରେ ପଡ଼ିଯିବା, ଆମେ ସେହି ସମୟରେ ବିଚାର ଦିନରେ ଯଦି ଆମେ ପଛରେ ପଡ଼ିଯିବା,